ବିଶ୍ୱବାଣୀ ପ୍ରାପ୍ତ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା, ଯେ ନ ଜାଣନ୍ତି ତାଙ୍କୁ ଶୁଣାଇବୁ, ପଠାଇବୁ, କହିବୁ, ସଭିଙ୍କୁ ଶୁଣାଇବୁ। କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ, କଥା ନୁହେଁ କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ, କରୁଣା ଚାହିଁ ଝରି ହୃଦୟ ନେବା ଭରି, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ଯୀଶୁ ହିଁ ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଲେବ୍ୟ ପୁସ୍ତକ 5 ଅଧ୍ୟାୟ ତାର 15-19 ପଦ ପର୍ଯ୍ୟନ୍ତ ପଠନ କରିବା। କେହି ଯେବେ ସତ୍ୟ ଲଙ୍ଘନ କରି ସଦାପ୍ରଭୁଙ୍କ ପବିତ୍ର ବସ୍ତୁ ବିଷୟରେ ଭ୍ରାନ୍ତିରେ ପାପ କରେ, ତେବେ ସେ ପବିତ୍ର ସ୍ଥାନର ସେକଲ ଅନୁସାରେ ତୁମ୍ଭର ନିରୂପିତ ପରିମାଣର ରୂପା ଦେଇ ପଲରୁ ଏକ ନିଖୁନ୍ତ ମେଷ ଆଣି ଦଶାର୍ଥକ ବଳି ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ପୁଣି ପବିତ୍ର ବସ୍ତୁ ବିଷୟରେ ସେ ଯେ ତ୍ରୁଟି କରିଅଛି ତହିଁର ପରିଶୋଧ କରିବ। ତାହା ଛଡ଼ା ପଞ୍ଚମାଂଶର ଏକାଂଶ ମଧ୍ୟ ଯାଜକକୁ ଦେବ। ତେଣୁ ଯାଜକ ଦଶାର୍ଥକ ମେଷ ବଳି ଦ୍ୱାରା ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହି ମଧ୍ୟରୁ କୌଣସି କର୍ମ କରି ପାପ କରେ, ଯଦ୍ୟପି ସେ ତାହା ଜାଣି ନଥାଏ, ତଥାପି ସେ ଦୋଷୀ ଅଟେ, ପୁଣି ଆପଣାର ଅପରାଧ ବହିବ। ସେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦଶାର୍ଥକ ବଳି ରୂପେ ଯାଜକ ନିକଟକୁ ଆଣିବ। ପୁଣି ଯେଉଁ ବିଷୟରେ ସେ ଭ୍ରାନ୍ତିରେ ପାପ ହେଲା ଓ ତାହା ଜାଣିଲା ନାହିଁ, ଯାଜକ ତହିଁ ସକାଶୁ ତା ପାଇଁ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ତାହା ଦଶାର୍ଥକ ବଳି, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ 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 ଦଉଛୁ ପବିତ୍ର ପବିତ୍ର ପ୍ରଭୁ, ତୁମରି ଗୌରବ ବନ୍ଦନା କରୁଛୁ। ମହାପବିତ୍ର ପ୍ରଭୁ, ଅନୁଗ୍ରହକାରୀ ଜୀବନ୍ତ ପିତା, ପବିତ୍ର ପ୍ରଭୁ, ଏ ସୁନ୍ଦର ପ୍ରଭାତ ଦେଲ। ଏ ପ୍ରଭାତ ମଧ୍ୟରେ ପ୍ରଭୁ ସୁନ୍ଦର ବାକ୍ୟ ପ୍ରଭୁ ଆମକୁ ଶୁଣିବାକୁ ଦେଲ। ବାକ୍ୟ ଅନୁସାରେ ଜୀବନ କାଟିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ ଉପକାର କର। ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟ ମଧ୍ୟରେ ପ୍ରଭୁ ତୁମର ବାକ୍ୟର ନହେଲେ ପ୍ରଭୁ ଆମେ କିଛି କରି ନ ପାରୁ। ପ୍ରଭୁ ତୁମର ପ୍ରେରଣା, ତୁମରି ଅନୁଗ୍ରହ, ତୁମରି ଦୟା ନହେଲେ ଆମେ କିଛି କରିପାରିବୁନି। ପିତା ପବିତ୍ର ପ୍ରଭୁକୁ ତୁମରି ଉପସ୍ଥିତି ଆମ ଜୀବନ ମଧ୍ୟରେ ତୁମେ ଦେଇଥିବାରୁ ତୁମକୁ ଆମେ ଧନ୍ୟବାଦ ଦଉଛୁ। ପିତା ଏ ପ୍ରଭାତରୁ ପ୍ରଭୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ଆମର ସବୁଠି ପରମେଶ୍ୱର ହେବା ପରମେଶ୍ୱର, ସାହାଯ୍ୟ କରିବାର ପରମେଶ୍ୱର, ତୁମରି ଯୋଜନା ଅନୁକ୍ରମେ ପରମେଶ୍ୱର ପିତା ମାନଙ୍କୁ ତୁମରି ଇଙ୍ଗିତ କଡ଼ାଇବା ନେବାର ପରମେଶ୍ୱର କେବଳ ତୁମେ ଅଟ। ପିତା ତୁମେ ସାହାଯ୍ୟ କର, ଅନୁଗ୍ରହ ଦୟା କର। ପବିତ୍ର ପ୍ରଭୁ ତୁମ ପାଦ ତଳେ ପ୍ରଭୁ ଆମ ନିବେଦନକୁ ଜଣାଉଛୁ। ପିତା ଆମ ଦେଶର ସୁରକ୍ଷା ନିମନ୍ତେ, ଆମ ଦେଶର ପ୍ରତ୍ୟେକ ବିଷୟକୁ ଶାନ୍ତି ଶୃଙ୍ଖଳିତ ଭାବରେ ଆମ ପ୍ରଭୁ ପ୍ରତ୍ୟେକ ମାନକ ନାଗରିକ ଜୀବନ କାଟିପାରିବେ ସେବେ ତୁମେ ଆଶୀର୍ବାଦ କର। ପ୍ରଭୁ ତୁମ ଚନ୍ଦ୍ର ରଖୁଅଛୁ ପ୍ରତ୍ୟେକ ମିଶନାରୀ ଭାଇମାନଙ୍କୁ ପ୍ରଭୁ ଅନେକ ଅନୁଷ୍ଠାନିକ ଭାବରେ ପ୍ରଭୁ ଏହି ଦେଶ ମଧ୍ୟରେ ସେବା କାର୍ଯ୍ୟକୁ ଆରମ୍ଭ କରିଅଛନ୍ତି। ପିତା ପ୍ରତ୍ୟେକଙ୍କ ତମେ ସହବର୍ତ୍ତୀ ପରମେଶ୍ୱର, ପ୍ରତ୍ୟେକ ପାଳକ ପ୍ରଚାରକ ମାନେ ଯେଉଁମାନେ ପ୍ରଭୁ ପ୍ରତ୍ୟେକ ଗ୍ରାମକୁ ଯାଉଅଛନ୍ତି ସୁସମାଚାର ବାକ୍ୟ ବୁଣ
ବୁଲୁଛନ୍ତି ପିତା ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ତାଙ୍କ ପରିବାର ପ୍ରଭୁ ଯତ୍ରତତ୍ର ନେବାର ପରମେଶ୍ୱର ପିତା ଅଟ ଓ ଆମମାନଙ୍କର ଅନୁଗ୍ରହକାରୀ ଓ ଜୀବନ୍ତ ପିତା ପ୍ରତ୍ୟେକଙ୍କୁ ପ୍ରତ୍ୟେକ ପୀଡ଼ାରୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛି ପିତା ଆଜି ଅନେକ ଲୋକ ଶଯ୍ୟାଶାୟୀ ଅଟନ୍ତି ପିତା ସେମାନଙ୍କୁ ତୁମେ ସୁସ୍ଥତା ଦେବାର ପରମେଶ୍ୱର ପ୍ରଭୁକୁ ନିବେଦନ କରୁଛୁ ଆମ ଦେଶର ଶାସକ ଦଳକୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର ଯେଉଁମାନେ ପ୍ରଭୁ ଦାୟିତ୍ୱ ଅଛନ୍ତି ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର ରାଜା ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର ଯେପରି ଏହି ଦେଶକୁ ସୁନ୍ଦର ଭାବରେ ଚଳାଇ ପାରିବେ ଆଉ ପ୍ରଭୁ ଦେଶର ପ୍ରତ୍ୟେକ ବିଷୟରେ ଯତ୍ରତତ୍ର ନେଇପାରିବେ ସେହି ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର ଦେଶର ଆର୍ଥିକ ସମନ୍ୱୟକୁ ତୁମ ହାତରେ ରଖୁଅଛୁ ପ୍ରତ୍ୟେକ ବିଶ୍ୱ ଆର୍ଥିକ ତାକୁ ପ୍ରଭୁ ସେମାନେ ସୁଦୃଢ଼ କରିପାରିବେ ପ୍ରଭୁ ସେପରି ଆଶୀର୍ବାଦ କର ଆମ ଦେଶର ପ୍ରଭୁ ଦୁଃଖୀ ଦରିଦ୍ର ନ ରହୁ ପ୍ରଭୁ ତୁମଠୁ ଆମେ ନିବେଦନ କରୁଛୁ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର ଦେଶ ବିରୁଦ୍ଧରେ ପ୍ରଭୁ ଯେଉଁ ଯୁଦ୍ଧ ଚାଲିଅଛି ପ୍ରଭୁ ଏ ଯୁଦ୍ଧ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ପ୍ରଭୁ ଲୋକମାନେ ପ୍ରଭୁ ମୃତ୍ୟୁବରଣ ମଧ୍ୟ କରୁଅଛନ୍ତି ଅନେକ ପରିବାର ବିଧବା ହୋଇଛନ୍ତି ପିତା ହଁ ପ୍ରଭୁ ସେମାନେ ନିରାଶ ହତାଶ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ତୁମେ ସାହାଯ୍ୟ କର ଓ ସମାଧାନକାରୀ ପରମେଶ୍ୱର ପିତା ପ୍ରଭୁ ତୁମେ ସେମାନଙ୍କୁ ସମାଧାନ କରିବାର ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର ପିତା ତୁମଠୁ ଆମେ ନିବେଦନ କଲୁ ପ୍ରାର୍ଥନା କରୁଅଛୁ ଆମ ଦେଶର ପ୍ରତ୍ୟେକ ସୁରକ୍ଷା କର୍ମୀକୁ ପ୍ରଭୁ ତୁମ ହାତରେ ରଖୁଅଛୁ ପ୍ରତ୍ୟେକ ଏମ୍ପ୍ଲୟିକୁ ତୁମ ହାତରେ ରଖୁଅଛୁ ଯେଉଁମାନେ ପ୍ରଭୁ ଏ ଦେଶର ନିମନ୍ତେ ଉତ୍ତମ କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରନ୍ତି ସେମାନଙ୍କୁ ତୁମେ ସାହାଯ୍ୟ ଉପକାର କର ପବିତ୍ର ପ୍ରଭୁ ତୁମର ଉପସ୍ଥିତି ଦିଅ ପ୍ରତ୍ୟେକ ଲିଡର୍ସକୁ ବିଶ୍ୱବାଣୀ ସେବା କାର୍ଯ୍ୟରେ ଜଡ଼ିତ ଥିବା ପ୍ରତ୍ୟେକ ଲିଡର୍ସକୁ ତୁମ ହାତରେ ଆମେ ରଖୁଅଛୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ କାର୍ଯ୍ୟକୁ ଅଭିବୃଦ୍ଧି କରିବା ନିମନ୍ତେ ତୁମେ ସାହାଯ୍ୟ କର ଆତ୍ମିକତା ଜୀବନ ଦିଅ ଆତ୍ମିକ ମନ ଦିଅ ଏକ ସରଳ ମନ ସରଳ ହୃଦୟ ଦେଇ ସମସ୍ତଙ୍କୁ ପରିପକ୍ୱ କର ଯେପରି ପ୍ରଭୁ ପ୍ରତ୍ୟେକ ତୁମର ଗୌରବ ନିମନ୍ତେ ଛିଡ଼ା ହୋଇପାରିବେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବା ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବା ପ୍ରଭୁ ସେ ତୁମେ ଆଶୀର୍ବାଦ କର ପୁଣି ପ୍ରଭୁ ସେବା କାର୍ଯ୍ୟ ମଧ୍ୟରେ ଯେତେ ଜଣ ସେବକ ମାନେ ପ୍ରଭୁକୁ ତୁମର ବାକ୍ୟ ପ୍ରଭୁ ପ୍ରତି ଗ୍ରାମେ ପରିବାର ମଧ୍ୟରେ ବୁଣୁଅଛନ୍ତି ତାହା ଯେପରି ପ୍ରଭୁ ଫଳପ୍ରଦ ହୋଇପାରିବ ତାହା ଯେପରି ପ୍ରଭୁକୁ ତୁମର ସାକ୍ଷ୍ୟ ନିମନ୍ତେ ବ୍ୟବହାର ହୋଇପାରିବ ସେପରି ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରାର୍ଥନା କରୁଛୁ ପ୍ରଭୁ ପଥ ପାଇଁ ଆଲୋକ ଏହି ସେବା କାର୍ଯ୍ୟକୁ ପ୍ରଭୁ ପ୍ରଭାତ ମଧ୍ୟରେ ତୁମେ ଆମମାନଙ୍କୁ ଦେଲ ଲିଡ୍ କରିବା ନିମନ୍ତେ ପ୍ରତ୍ୟେକ ବିଷୟରେ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କରିଅଛ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲିଖି ରଖନ୍ତୁ 1800207333